ପ୍ଲାଷ୍ଟିକ ଡବା ଆଣିଛ ରେକର୍ଡିଂ ଚାଲୁ ତ ପାଖକୁ ଆସ ଏଇଠି ଆସ ପୁରା ତମ ତ ବ୍ୟସ୍ତ ଭୟ କରିବନି ଏଇଠି ଡବା କଣ ହବ ହଁ ହବ ନାଇଁ ଏ ଯୋଉ ଚକଲେଟ ଡବା ନା ନାଇଁ ମତେ ଭୟ ଲାଗୁଛି ନା ତମ ପାଖକୁ ଯିବନି ତମେ ଏଇଠି ଆସ ସମ୍ପୂର୍ଣ୍ଣ ଏଇଠି ଠିଆ ହବ ଭୟ କରିବନି ସେଇଠି ହବ ତମ ପାଖକୁ ଯିବନି ନା ମୁଁ ଏଇଠି କହୁଛି ଦେଖାଉଛି ବା ଏପଟେ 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 ତମେ ରେକର୍ଡିଂ କର ତମକୁ ଛାଡି ଦବ ତମରା କହିଲି କୁଆଡେ ଯିବନି ସେ ତମ ପାଖକୁ ଯିବନି ସେ ତମ ପାଖକୁ ଯିବନି ପାଖକୁ ଆସ ତମ ପାଖକୁ ଯିବନି ସାପ ତମ ଫଟୋ ଉଠେଇବା ଉଠୁଛୁ ବା ହଁ ମୋ ଫଟୋ ସହ ଉଠୁ ନା ତମ ପାଖକୁ ଯିବନି ବୁଝିଲ ହଁ ହଁ ତମ ପାଖକୁ ଯିବନି ମୋ ପାଖକୁ ଆସିବ ତମ ପାଖକୁ ଯିବନି ହେଲା ହଁ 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 ଦିଅ ଡବା ଦିଅ ଡବା ଦିଅ ମୋ ସହ ରେକର୍ଡିଂ କରୁଛନ୍ତି ଆଁ ମୋ ସହ ହଁ ତମ ସବ ରେକର୍ଡିଂ କରୁଛି ତମ ପାଖକୁ ଯିବନି ଆଁ ନା ରେକର୍ଡିଂ କର ତମ ପାଖକୁ ଯିବନି ଦିଅ ଡବା ଦିଅ ରେକର୍ଡିଂ କରୁଥାଅ ଆଁ ହଁ ଭଲ କଥାଟା ସାପ ନୁହଁ କଣ ଗାଁଟା ଅଛି ବାକି ରହ ରେକର୍ଡିଂ କରୁଥାଅ ଆଁ